ସମ୍ବଲପୁର ରେମେଡ଼ ଠାରେ ମା ଭଗବତୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଏକ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ବାଲିବନ୍ଧା ଘାଟରୁ ବାହାରି ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣ କ୍ଷେତ୍ରାଜପୁର ଦେଇ ରେମେଡ଼ ଛକସ୍ଥିତ ମନ୍ଦିରକୁ ପହଞ୍ଚିଥିଲା। ଏଥିରେ ମନ୍ଦିର କର୍ମକର୍ତ୍ତାଙ୍କ ସହ ଶତାଧିକ ମହିଳାମାନେ ଅଂଶଗ୍ରହଣ କରିଥିଲେ। ପ୍ରତିଷ୍ଠା ଉତ୍ସବ ପାଇଁ ଆଜିଠାରୁ ମାଙ୍କ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।